ଧରାବତରଣ କରିଛନ୍ତି ନିର୍ମାଣ ଦେବତା ଦେବଶିଳ୍ପୀ ବିଶ୍ୱକର୍ମା, ଯାହାକୁ ନେଇ ବନ୍ଦର ନଗରୀ ପାରାଦୀପ ହୋଇଉଠିଛି ଚଳଚଞ୍ଚଳ। ରଙ୍ଗ ବେରଙ୍ଗର ଆଲୋକମାଳ ସାଙ୍ଗକୁ ଭଳିକି ଭଳି ସୁସଜ୍ଜିତ ସୂଚ ତୋରଣ ମଧ୍ୟରେ ବିରାଜମାନ କରିଛନ୍ତି ଦେବଶିଳ୍ପୀ, ଯାହା ଚଳିତ ବର୍ଷର ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜାକୁ ଆକର୍ଷଣୀୟ କରିଛି। ନିର୍ମାଣ ଦେବତା ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ପାରାଦୀପ ହୋଇଉଠିଛି ଉତ୍ସବ ମୁଖର। ପାରାଦୀପର ବିଭିନ୍ନ ପୂଜା କମିଟି ନିଜର ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚଳାଇଛନ୍ତି ପ୍ରସ୍ତୁତି। କେଉଁଠି କେଉଁ ତରଣ ରାମ ମନ୍ଦିରର ଭ୍ରମ ସୃଷ୍ଟି କରୁଛି ତ କେଉଁଠି ବାଉଁଶ ପାତି ଆଉ ଟେରାକୋଟାର କାରିଗରୀ ମେଢ଼କୁ ଆକର୍ଷଣୀୟ କରିଛି। କେଉଁଠି ଦୁବାଇର ବ୍ରୁପ୍ ଖାଲିଫା ଶୈଳୀରେ ଆକର୍ଷଣୀୟ ତୋରଣମାନ ନିର୍ମାଣ କରାଯାଉଥିବା ବେଳେ କେଉଁଠି ନୃତ୍ୟ ମୁଦ୍ରାରେ ମୟୂରର ଆକର୍ଷଣୀୟ ତୋରଣ ସହିତ ବିଭିନ୍ନ ପ୍ରକାର ସୁସଜ୍ଜିତ ତୋରଣ ପାରାଦୀପ ବିଶ୍ୱକର୍ମାକୁ ରୁଦ୍ଧିମନ୍ତ କରିଛି। ବିଭିନ୍ନ ପୂଜା ମଣ୍ଡପ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦେବଶିଳ୍ପୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଅନେକ ପୂଜା ମଣ୍ଡପରେ ନିର୍ମାଣ ଦେବତା ବିଶ୍ୱକର୍ମାଙ୍କ ସହିତ ବିଭିନ୍ନ ଦେବାଦେବୀ ରାମାୟଣ ମହାଭାରତର ଚିତ୍ରକୁ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଶିଳ୍ପୀ, ଯାହା ଚଳିତ ବର୍ଷର ବିଶ୍ୱକର୍ମା ପୂଜାରେ ଦର୍ଶକମାନଙ୍କୁ ଆକର୍ଷିତ କରିବା ସହିତ ସାତ ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ଓଡ଼ିଶା ତଥା ଓଡ଼ିଶା ବାହାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଥିବା ନେଇ ପୂଜା କମିଟିର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜାର ଆଜି ଦ୍ୱିତୀୟ ଦିନରେ ସକାଳଠାରୁ ଜନଗହଳି ଦେଖିବାକୁ ମିଳିଥିବା ବେଳେ ଯଦି ପାଗ ଅନୁକୂଳ ରୁହେ ତେବେ ଚଳିତ ବର୍ଷ ସାତ ଦିନ ଧରି ବିଶ୍ୱକର୍ମା ପୂଜାକୁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଦର୍ଶକ ଭିଡ଼ ଜମିବ ବୋଲି ସମସ୍ତ ପୂଜା କମିଟି ଆଶା ରଖିଛନ୍ତି। ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .ଇନ୍।